ମାମା, ହଁ। ଆଜି ଅଷ୍ଟମୀରେ କଣ ଆଇଟମ? ଆଜି ଅଷ୍ଟମୀରେ ହଳଦୀ ପତ୍ର ପିଠା ହବ। ହଳଦୀ ପତ୍ରରେ ପିଠା ଆଜି ହବ ଅଷ୍ଟମୀରେ? ହଁ। ହଉ ତାହେଲେ, ହଳଦୀ ପତ୍ରରେ ପିଠା କର, ଖାଇବା ଆଉ। ହଁ, ହଉ ତାହେଲେ। କୋରି ରଖିଥିବା ନଡ଼ିଆକୁ ପକେଇଦବା, ଗୁଡ଼ ପକେଇଦବା। ଏବେ ତାକୁ ଗୋଳେଇଦବା। ଗୁଜୁରାତି ପକେଇଦବା, ମରିଚ ଗୁଣ୍ଡ ପକେଇଦବା, ତାକୁ ଗୋଳେଇଦବା। ଏବେ ନଡ଼ିଆ ପୁର ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ହଳଦୀ ପତ୍ର କାଟିକି ଥୋଇ ଦେଇଛୁ। ଏବେ ବଟା ହେଇଥିବା ସୋଦୁଅରେ ଲୁଣ ପକେଇଦବା। ଏବେ ସୋଦୁଅକୁ ଗୋଳେଇଦବା। ହଳଦୀ ପତ୍ରରେ ଆମେ ସୋଦୁଅ ଦେଇଦବା। ଭଜା ହେଇଥିବା ପୁରକୁ ତା ଦେହରେ ଦେଇଦବା। ପତ୍ରକୁ ଏମିତି ତା ଦେହରେ ଜାକିଦବା। ଏବେ ଛାଞ୍ଚରେ ପାଣି ଦେଇଦବା। ଏବେ ଛାଞ୍ଚର କଭରଟା ଦେଇଦବା। ତାକୁ ଏମିତି ଗୋଟି ଗୋଟି କରିକି ଥୋଇଦବା ଇଟିଲି ଛାଞ୍ଚରେ। ଏବେ ଛାଞ୍ଚର ଘୋଡ଼ଣୀଟା ଦେଇଦବା। ଘୋଡ଼ଣୀ ଖୋଲିକି ଦେଖିବା ପିଠା ହେଇଛି କି ନାହିଁ। ଏବେ ପିଠାକୁ ଗୋଟି ଗୋଟି କରି କାଢିଦବା। ଏବେ ଗୋଟେ ଥାଳିଆକୁ ଥୋଇଦବା। ପୁଅ ନେ, ହେଇଗଲା ପୋଡୁଆ ଅଷ୍ଟମୀ ହଳଦୀ ପତ୍ର ପିଠା। ହଁ, ଆଜି ହେଇଗଲା? ହଁ। ହଉ ଆଉ ଦେ, ଖାଇ କହିବା କେମିତି ହେଇଛି। ଆଉ ଏବେ ପିଠା ପ୍ରସ୍ତୁତ ହେଇଯାଇଛି, ଦେଖିବା, ଟେଷ୍ଟ କରି କହିବା କେମିତି ହେଇଛି। ବହୁତ ଟେଷ୍ଟି ହେଇଛି। ଆଉ ସାଙ୍ଗମାନେ, ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆଇଟିକି ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ ବି କରନ୍ତୁ।